ସମସ୍ତଙ୍କୁ ନମସ୍କାର। ମୁଁ ପ୍ରସଞ୍ଜିତ। ଆଜିର ବଡ଼ ବିଷୟ ହେଉଛି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଦେଖନ୍ତୁ, କରୋନା ପ୍ରାୟ ଏକ ବର୍ଷରୁ ଅଧିକ ଆମକୁ ଗ୍ରାସ କରିସାରିଛି। କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟିଏ ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି। ବାରମ୍ବାର ପରୀକ୍ଷା ଘୁଞ୍ଚି ଚାଲିଛି। ଘୁଞ୍ଚିବା ଦ୍ୱାରା ଯେମିତି ପିଲାମାନଙ୍କ ମଧ୍ୟରେ ଗୋଟେ ପାଠ ପଢ଼ିବା ପାଇଁ ଇଚ୍ଛା ମଧ୍ୟ କମିଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ର ବୋର୍ଡ଼ ମାଟ୍ରିକ ପରୀକ୍ଷାକୁ ବନ୍ଦ କରିବା ପରେ କିଛି ପିଲାମାନଙ୍କ ମନରେ ମଧ୍ୟ ଇଚ୍ଛା ଶକ୍ତି ଥିଲା ଏବଂ ସରକାର ମଧ୍ୟ କରୋନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ କି ମାଟ୍ରିକ ପରୀକ୍ଷାକୁ ବନ୍ଦ କରାଯାଉ। ଏହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହି ମାଟ୍ରିକ ପରୀକ୍ଷାକୁ ବନ୍ଦ କରାଗଲା ଏବଂ ବୋର୍ଡ଼ ତାର ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ପିଲାମାନଙ୍କୁ ମାର୍କ ଦେବ ଏବଂ ପିଲାମାନଙ୍କୁ ମଧ୍ୟ ତିନିଟି ପ୍ରାକ୍ଟିସ୍ ଟେଷ୍ଟ କରାଯାଇଛି, ହେଲେ ଏଇଠି ଦୁଃଖର ବିଷୟ ରହିଲା, ଯେଉଁମାନେ ଏକ୍ସ ରେଗୁଲାର ପିଲା ଥିଲେ, ଏଇ ବର୍ଷ ପରୀକ୍ଷା ଦେଇଥାନ୍ତେ ଏହି ଚଳିତ ଶିକ୍ଷାବର୍ଷରେ, ସେଇ ଏକ୍ସ ରେଗୁଲାର ପିଲାମାନଙ୍କର ଭାଗ୍ୟ କ'ଣ ହେବ? ଯେଉଁମାନେ ତିନିଟି ତିନିଟା ପ୍ରାକ୍ଟିସ୍ ଟେଷ୍ଟରୁ ବଞ୍ଚିତ ଅଛନ୍ତି, ଯେଉଁମାନେ କୌଣସି ବି ପରୀକ୍ଷା ଦେବାକୁ ଆସିନାହାନ୍ତି। ଏଇଠି କଥା ଉଠୁଛି, ଯଦି ଗୋଟିଏ ଏକ୍ସ ରେଗୁଲାର ପିଲାଟିଏ କୌଣସି ମାନସିକ ଅଶାନ୍ତି କିମ୍ବା କୌଣସି ପାରିବାରିକ ସମସ୍ୟା ଯୋଗୁଁ ଗତ ବର୍ଷ ପରୀକ୍ଷାରେ ଫେଲ୍ ହେଇଛି କିମ୍ବା ପରୀକ୍ଷା ଦେବାକୁ ଆସିନାହିଁ, ଏ ବର୍ଷ ସେ କ'ଣ ଭଲ ନମ୍ବର ରଖିପାରିନଥାନ୍ତା କି? ଯଦି ସରକାର ଏହାକୁ ଦୃଷ୍ଟି ନ ଦେବେ ଏବଂ ନବମ ଶ୍ରେଣୀର ମାର୍କ ଅନୁସାରେ ପିଲାମାନଙ୍କୁ ମାର୍କ ଦେବେ, ଯଦି ପିଲାଟିର ମାର୍କ କମେ, ତାର ଭବିଷ୍ୟତ ପ୍ରତି ନିଶ୍ଚିତ ଭାବରେ ଆଞ୍ଚ ସୃଷ୍ଟି କରିବ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଗୋଟିଏ ନୂତନ ନିୟମ ପ୍ରଚଳନ କରାଯାଉ। ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିଲା ନାହିଁ ଶିକ୍ଷା ବିଭାଗ ତରଫରୁ। ତୁରନ୍ତ ଶିକ୍ଷା ବିଭାଗ ତରଫରୁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କିଭଳି ଭାବରେ ଖାତା ଦେଖାହେବ, କିଭଳି ଭାବରେ ସେମାନଙ୍କୁ ନମ୍ବର ଦିଆଯିବ, କିଭଳି ଭାବରେ ସେମାନଙ୍କୁ ତାଙ୍କ ଭବିଷ୍ୟତ କଥା ଚିନ୍ତା କରାଯିବ, ସେ ବିଷୟରେ ଶିକ୍ଷା ବିଭାଗ ନିଶ୍ଚିତ ଭାବରେ ତତ୍ପର ହେଉ ଏବଂ ସୂଚନା ଦେଉ। ଏତିକି ମୋର ଶିକ୍ଷା ବିଭାଗ ନିକଟରେ ଗୁହାରି। ଧନ୍ୟବାଦ। ଜୟ ଜଗନ୍ନାଥ।